ମୁଁ ମୋହିତ ରଞ୍ଜନ ବେହେରା, ଭାରତୀୟ ଜନକଲ୍ୟାଣ ମଞ୍ଚ ଏକ ସାମାଜିକ ସଂଗଠନ। ସେ ସଂଗଠନକୁ ଦୀର୍ଘ ଦିନ ଧରି କିଛି ବନ୍ଧୁମାନଙ୍କର ସହଯୋଗରେ ଏବଂ ଆପଣମାନଙ୍କ ଆଶୀର୍ବାଦରୁ କିଛି ସେବା କରିବାର ସୁଯୋଗ ପାଇଛି ଏବଂ କରୋନା ଭଳି ଯେଉଁ ମହାମାରୀ ନାଁରେ ଆଜି ଆମେ ସମସ୍ତେ ଆତଙ୍କିତ, ସେ ଆତଙ୍କ ଯେତେବେଳେ ଆରମ୍ଭ ହୋଇଥିଲା, ସେ ସମୟରେ ମଧ୍ୟ ଆମ ସଂଗଠନ ଭାରତୀୟ ଜନକଲ୍ୟାଣ ମଞ୍ଚ ଯଥାସମ୍ଭବ ପ୍ରୟାସ କରି ତା'ର ସହଯୋଗର ହାତ ବଢ଼ାଇବା, ଲୋକମାନଙ୍କ ପାଖରେ ପହଞ୍ଚିବା ଏବଂ ଲୋକମାନଙ୍କୁ ସଚେତନର ବାର୍ତ୍ତା ଦେବା ସହିତ ରାସ୍ତା କଡ଼ରେ ବୁଲୁଥିବା ଲୋକମାନଙ୍କର ସେବା କରିବା ସହିତ ସେମାନଙ୍କୁ ଖାଦ୍ୟ ଯୋଗାଇ ଦେବା, ପଶୁପକ୍ଷୀମାନଙ୍କୁ ଖାଦ୍ୟ ଯୋଗାଇ ଦେବା, ଏସବୁ କାର୍ଯ୍ୟରେ ନିୟୋଜିତ ଥିଲେ। କିନ୍ତୁ କରୋନା ଧୀରେ ଧୀରେ କମିବା ସହିତ ପ୍ରତ୍ୟେକ କ୍ଷେତ୍ର, ବ୍ୟବସାୟ, ଚାକିରି, ଶ୍ରମିକ ଶ୍ରେଣୀ ଏବଂ ଛାତ୍ରବିତ୍ ଏବଂ ସମସ୍ତ ଭାରତବର୍ଷର ଆର୍ଥିକ ବ୍ୟବସ୍ଥା ସହିତ ଜଡ଼ିତ ସମସ୍ତ ସଂସ୍ଥା ପୁଣି ଥରେ ସକ୍ରିୟ ହେଲା। ସକ୍ରିୟ ହେବା ଭିତରେ ଯେମିତି କୁହନ୍ତି, ଅଣ୍ଟା ସଳଖୁ ସଳଖୁ ପୁଣି ଗୋଟେ ଅଣ୍ଟାକୁ ପ୍ରହାର ଆସି ବାଜିଲା। ପୁଣି କରୋନାର ନୂଆ ଷ୍ଟ୍ରେନ୍ ଆସି ପହଞ୍ଚିଲା। ମୁଁ ବେଳେବେଳେ ମୋ ମନରେ ପ୍ରଶ୍ନ ଆସେ, ଏ କରୋନା ଭୂତାଣୁ ଦ୍ୱାରା ଯଦି ଲୋକ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି ଏବଂ ଯେତେବେଳେ ମୃତ୍ୟୁବରଣ କରିସାରନ୍ତି, ସେତେବେଳେ ମୋ ମନରେ ପ୍ରଶ୍ନ ଉଠେ, ଏଇ ସତ୍ୟନଗର ଭୁବନେଶ୍ୱରରେ ଯେତେବେଳେ ମୁଁ ରାସ୍ତାଘାଟରେ ଯିବା ସମୟରେ ଦେଖେ, ଜୁଇ ପରେ ଜୁଇ ଜଳୁଥାଏ, ମୋ ମନରେ ପ୍ରଶ୍ନ ଉଙ୍କି ମାରେ ଯେ ପ୍ରକୃତରେ କ'ଣ ସମସ୍ତେ କରୋନାରେ ମରିଯାଉଛନ୍ତି? ଆ ପୂର୍ବରୁ କେହି ଆଉ କ'ଣ ଅଲଗା ରୋଗରେ ଆକ୍ସିଡେଣ୍ଟ ହେଇ ଏ ପ୍ରକାର ମୃତ୍ୟୁବରଣ କରୁନଥିଲେ? କେବଳ କରୋନାରେ ହିଁ ଏବେ ମରୁଛନ୍ତି? ତେଣୁ ମୋର ଦିନେ ମୋର ଜଣେ ପିଇସି ଚାଲିଗଲେ। ତାଙ୍କୁ ମଧ୍ୟ ଡାକ୍ତର ଡିକ୍ଲେୟାର କଲେ ଯେ କରୋନା ହେଇଛି ଏବଂ କରୋନାରେ ସେ ଚାଲିଗଲେ। ତେଣୁ ମୋ ମନରେ ସେଦିନଠାରୁ ପ୍ରଶ୍ନ ଆସିଲା, ଯେତେବେଳେ ତାଙ୍କୁ ଆମେ ଦାହ କାର୍ଯ୍ୟ କଲୁ, ତାଙ୍କୁ ର୍ୟାପ୍ କରିଦିଆଯାଇଥାଏ, ବାନ୍ଧି ଦିଆଯାଇଥାଏ, ଗୁଡ଼ାଇ ଦିଆଯାଇଥାଏ ଜରି ପ୍ଲାଷ୍ଟିକ୍ ଦେହରେ ଏବଂ ତାଙ୍କର ବଡ଼ ପୁଅ ଯେତେବେଳେ ମୁଖାଗ୍ନି ଦେଲେ ଗୋଟେ ବାଡ଼ି ଧରିକି ଦୂରରୁ, ତ ମନରେ ମୋର ପ୍ରଶ୍ନ ଆସିଲା, ଛୁଇଁବାକୁ କାହିଁକି ଦେଉନାହାନ୍ତି? ଖୋଲିବାକୁ ତାକୁ ସୁଯୋଗ କାହିଁକି ଦିଆଯାଉନି? ତା କାରଣ କ'ଣ? ଆ ଭିତରେ କିଛି ରହସ୍ୟ ଲୁଚି ରହିନି ତ? ତେଣୁ ଏ ରହସ୍ୟର ଉନ୍ମୋଚନ ହେବା ନିହାତି ଆବଶ୍ୟକ ରହିଛି ବୋଲି ମୁଁ ଭାବୁଛି। ତେଣୁ ମୋ ମନରେ ସେଦିନ ପ୍ରଶ୍ନ ଆସିଲା ଯେ ଏ କରୋନା ନାଁରେ ଅଙ୍ଗ ତସ୍କରୀ ଚାଲିନି ତ? ଇଣ୍ଟରନ୍ୟାସନାଲ ମାର୍କେଟରେ କିଛି ପୁଞ୍ଜିପତିମାନଙ୍କୁ ଆହୁରି ତାଙ୍କର ବେପାରକୁ ମଜବୁତ କରିବା ଏବଂ ତାଙ୍କୁ ଆର୍ଥିକ ମଜବୁତ କରିବା ପାଇଁ ଇଏ ଏକ ଷଡ଼ଯନ୍ତ୍ର, ପ୍ରାୟୋଜିତ ଷଡ଼ଯନ୍ତ୍ର ନୁହେଁ ତ? ଏହା ଏକ ଚକ୍ରାନ୍ତ ନୁହେଁ ତ? ମୋ ମନରେ ଏମିତି ବିଭିନ୍ନ ପ୍ରକାର ପ୍ରଶ୍ନ ଆସେ। ତେଣୁ ବନ୍ଧୁଗଣ, ଆପଣମାନେ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ମୋର ପ୍ରତ୍ୟେକଟି କଥାକୁ ଆପଣ ମାଇନ୍ୟୁଟଲି ଚିନ୍ତା କରନ୍ତୁ। ଶିକ୍ଷା ବ୍ୟବସ୍ଥା, ଆର୍ଥିକ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଗମନାଗମନ ବ୍ୟବସ୍ଥା, ଏ ବ୍ୟବସ୍ଥା ଯଦି ଭୁଷୁଡ଼ି ପଡ଼ିବ, ତାହେଲେ ସାରା ବିଶ୍ୱ ପୁଣି ସେଇ ଆଦିମ ଯୁଗକୁ ଫେରିଯିବ ବା ଆଦିବାସୀ ଅଧିବାସୀ, ଯେଉଁମାନେ ଆଦିବାସୀ ବୋଲି, ବନବାସୀ ବୋଲି କହୁଛେ, ଯେମିତି ଜଙ୍ଗଲରେ ଜୀବନଯାପନ କରୁଛନ୍ତି, ପଶୁକୁ ମାରିକିରି ଖାଉଛନ୍ତି, ଫଳମୂଳ ଖାଉଛନ୍ତି, ସେଭଳିଆ ସିଚୁଏସନ୍ ପୁଣି ଆଣିଦେବାର ଇଏ ଗୋଟେ ଚକ୍ରାନ୍ତ ନୁହେଁ ତ? ତେଣୁ ମୋ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଙ୍କି ମାରେ। ଆପଣମାନେ ତ ବୁଦ୍ଧିଜୀବୀ, ଆପଣମାନେ ବି ଚିନ୍ତା କରିବେ, ଏହା ପ୍ରାୟୋଜିତ ନୁହେଁ ତ? କାରଣ ସ୍କୁଲ କଲେଜକୁ, ଶିକ୍ଷାନୁଷ୍ଠାନକୁ ବନ୍ଦ କରିଦିଆଯାଉଛି, କିନ୍ତୁ ରାଲି, ରାଜନୈତିକ ରାଲି, ଶହ ଶହ ଲକ୍ଷ ଲକ୍ଷ ଲୋକଙ୍କୁ ନେଇ ରାଲି ହେଉଛି, ସେଠି ତ କରୋନାର କୌଣସି କାୟା ବିସ୍ତାର କରିପାରୁନି। ସେମାନେ କ'ଣ କିଛି ଇଞ୍ଜେକ୍ସନ୍ ବା ଟୀକା ଧରିକି ସାଙ୍ଗରେ ବୁଲୁଛନ୍ତି, ଯେଉଁଟା ସ୍ପ୍ରେ କରିଦେଉଛନ୍ତି ବା କାହା ଦେହରେ, ସମସ୍ତଙ୍କ ଦେହରେ ଇଞ୍ଜେକ୍ଟ କରିଦେଉଛନ୍ତି, ତା ଦ୍ୱାରା ତାଙ୍କୁ କରୋନା ହେଉନି, ତା ନୁହେଁ ତ? ତେଣୁ ମୋର କହିବା କଥା, କୁମ୍ଭମେଳା ହେଲେ ସେଠି ଆପଣଙ୍କର ଲକ୍ଷ ଲକ୍ଷ ସାଧୁ ସନ୍ନ୍ୟାସୀ ବୁଡ଼ ପକାଇଲେ, ସେଠି କରୋନା ହେଲାନି। କରୋନା ତ କହୁଛନ୍ତି ବାୟୁରେ ମାତୁଛି, ପାଣି ପବନରେ ଛୁଇଁଲେ ହେଇଯାଉଛି। ତେଣୁ ଯେତେବେଳେ ସାଧୁ ସନ୍ଥ, ସେମାନେ ତ ସାଧୁ ସନ୍ଥ, ସେମାନେ ତ ନିଜେ ଶୁଦ୍ଧ। ତେଣୁ ତାଙ୍କୁ ଆହୁରି ଶୁଦ୍ଧ ହେବାର କ'ଣ ମାନେ ଦରକାର ପଡ଼ିଲା ଯେ ଗୋଟେ ସାଧୁ ସନ୍ନ୍ୟାସୀମାନେ ଯାଇକି ବୁଡ଼ ପକାଇଲେ ଗଙ୍ଗାରେ ସେ ଆହୁରି ପବିତ୍ର ହୋଇଯିବେ? ସେ କ'ଣ ଆଗରୁ ପବିତ୍ର ନଥିଲେ, ଅପବିତ୍ର ଥିଲେ? ତେଣୁ ଇଏ ବି ଗୋଟେ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଯେଉଁ ରାଲି ସବୁ ଅଞ୍ଚଳରେ ହେଉଛି, ଆମ ଓଡ଼ିଶାଠୁ ନେଇ ସାରା ଭାରତବର୍ଷରେ ଯେ ଯେଉଁ ଜାଗାରେ ସବୁ ରାଜନୈତିକ ରାଲି ହେଉଛି, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ରୁଣ୍ଡ ହେଉଛନ୍ତି, ଏକାଠି ହେଉଛନ୍ତି, ସେଠି ତ କରୋନା ହେଉନି। ସେ ସମୟରେ ରାଲି ସରିଲା ପରେ କରୋନାଟା କାହିଁ ହେଉଛି? ଆଚ୍ଛା, ତେଣୁ ନିଜର ସ୍ୱାର୍ଥରେ ଏବଂ ନିଜ ସ୍ୱାର୍ଥ ରକ୍ଷା କରିବା ପାଇଁ ଏଥିରୁ ଆମେ ଜାଣିଲେ ଯେ ଯେଉଁମାନେ ଦେଶର ସିଷ୍ଟମକୁ ଚଲାଉଛନ୍ତି, ସେମାନେ ନିଜ ହିସାବରେ କରୋନାକୁ ବ୍ୟବହାର କରୁଛନ୍ତି। ତେଣୁ ଆମେ ସମସ୍ତେ ଜାଗ୍ରତ ହେବା। କରୋନା ଯଦି ଏକ ରୋଗ ବୋଲି ଡାକ୍ତରମାନେ କହୁଛନ୍ତି, ତାହେଲେ ଆମେ ସଚେତନ ରହିବା ସତ, କିନ୍ତୁ ସଚେତନ ଖାଲି ଆମକୁ କଲେ ହେବ ନାହିଁ। ସରକାର ଫାଇନ୍ ଆଦାୟ କଲେ ସଚେତନ ଲୋକ ହୋଇଯିବେନି। ତା ସହିତ ନିଜେ ସଚେତନ ହେବା ସହିତ ରାଲି, କୁମ୍ଭମେଳା, ଏଇ ପ୍ରକାର ସବୁ ନାନାଦି ପ୍ରକାର ଯେଉଁ କାମ କରୁଛନ୍ତି, ତାକୁ ଲଗାମ ଲଗାଇବା ସହିତ ମଦ ଦୋକାନକୁ ଖାସ୍ କରି ବନ୍ଦ କରିବା ଦରକାର। କାହିଁକିନା ମଦ ଦୋକାନରେ ତ ଆଜ୍ଞା ଆଜିକାଲି ମନ୍ଦିରଠୁ ବେଶୀ ଭିଡ଼ ହୁଏ। କାହିଁକିନା ପ୍ରସାଦ ପାଇବା ପାଇଁ ଭଗବାନଙ୍କର ଯେତିକି ଭିଡ଼ ହୁଏନି, ମଦ ଦୋକାନରେ ତାଠାରୁ ଅଧିକା ଭିଡ଼ ହୁଏ। ତେଣୁ ମଦ ଦୋକାନକୁ ବନ୍ଦ କରିଦେଉନାହାନ୍ତି? ଓହୋ, ଟ୍ୟାକ୍ସ ଦରକାର ଲୋକଙ୍କୁ ବିଷ ଦେଇକିରି ପରା। ମାନିବାକୁ ପଡ଼ିବ, ଧନ୍ୟ ଧନ୍ୟ ତମ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର। ତମର ପାଦ ପୂଜା କରିବା, ସରି, କଠଉ ପୂଜା କରିବା ଦରକାର। ପାଦଟା କାଟିକି ତ ଆଣି ହେବନି। ହଉ, ରାମଚନ୍ଦ୍ରଙ୍କର ଯେମିତି ପୂଜା କରୁଥିଲେ ଭରତ ପାଦୁକାକୁ ଥୋଇକିରି 14 ବର୍ଷ ବନବାସ ଗଲାବେଳେ, ଆପଣଙ୍କୁ ସବୁ ବନବାସ ଛାଡ଼ିକିରି ଆପଣଙ୍କ କଠକୁ ପାଦୁକାକୁ ପୂଜା କରିବା ଦରକାର। ଲଜ୍ଜା ନାହିଁ? ଛି ଛି ଛି, ଅଲାଜୁକ ତମେ ମାନେ। ଲୋକଙ୍କୁ କେବଳ ହନସନ୍ତ କରି ମାରୁଛ। ତମର ପ୍ରାୟୋଜିତ ଚକ୍ରାନ୍ତ ଇଏ ବୋଲି ମୁଁ ଅନୁମାନ କରୁଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଲୋକଙ୍କୁ ଆର୍ଥିକ ବିକଳାଙ୍ଗ କରି ଲୋକଙ୍କୁ ପୁଣି ହଜାର ହଜାର ବର୍ଷ ପଛକୁ ପେଲି ଦେବାର ଆପଣଙ୍କର ଏ ଷଡ଼ଯନ୍ତ୍ର ନୁହେଁ ତ? ତେଣୁ ସଚେତନ ହୁଅନ୍ତୁ ଭାଇମାନେ, ସଚେତନ ହୁଅନ୍ତୁ। ନିଜର ଭୋଟ ଦେଇ ଯାହାକୁ ରାଜା କରି ବସାଉଛନ୍ତି, ଆପଣ ସେମାନଙ୍କୁ ଭଲ ଭାବରେ ଚିହ୍ନନ୍ତୁ। ସତ୍ତା ପରିବର୍ତ୍ତନ କରନ୍ତୁ। ପ୍ରତ୍ୟେକ 5 ବର୍ଷର ସତ୍ତା ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ। ତେଣୁ ତାହେଲେ ହିଁ ଆପଣମାନେ କିଛି ସୁଫଳ ପାଇପାରିବେ। ଏବଂ ଲୋକ ଦେଖି ଭୋଟ ଦିଅନ୍ତୁ। ଲୋକଙ୍କୁ ଯେଉଁ ଭୋଟ ଦେଉଛନ୍ତି ଟଙ୍କା ପଇସା ମଦ ମାଂସ ଜରିଆରେ, ତାକୁ ପ୍ରଥମେ ତ୍ୟାଗ କରନ୍ତୁ। ନିଜର ଭୋଟକୁ ସମ୍ମାନ ଦେବା ଶିଖନ୍ତୁ। କାହିଁକି ନା ଯିଏ ନିଜର ଭୋଟକୁ ସୁରକ୍ଷା ଦେଇ ଶିଖି ନାହିଁ, ସିଏ ତାର ନିଜର ଘରର ସମ୍ମାନ ସ୍ୱାଭିମାନକୁ ସୁରକ୍ଷା ଦେଇ କେବେ ବି ଶିଖିପାରିବ ନାହିଁ ବୋଲି ମୁଁ ବିଶ୍ୱାସ କରେ ଏଇ କଥାରେ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ମୋର କଥାରେ ଯଦି ତିଳେ ମାତ୍ର ଠିକ୍ ଅଛି ବୋଲି ଚିନ୍ତା କରନ୍ତି, ଏହାକୁ ବହୁଳ ମାତ୍ରାରେ ସେୟାର କରିବେ ଏବଂ ଆପଣ ମୋର ୟୁଟ୍ୟୁବ୍ ପେଜ୍କୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ନିଶ୍ଚୟ କରିବେ। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।